କାଦୁଅ ସରସର ସହିତ ଖାଲଖମାରେ ଭର୍ତ୍ତି ରାସ୍ତା, ପାଦେ ପାଦେ ଏଠି ବିପଦ। ମୋଟର ସାଇକେଲ ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଅସରାଏ ବର୍ଷାରେ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଜାମଗାଁ ପଞ୍ଚାୟତ ବୁଢ଼ିସିଂଢୋଲ ଗାଁର। ଗମନାଗମନର ସୁବିଧା ନଥିବାରୁ ଦଶଖଣ୍ଡ ଗାଁର ଲୋକେ ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ମୋତେ ବୋଲିକରି ନେଇ ଏ ରାସ୍ତାରେ ଯେତେ ଲୋକ ବି ଆସୁଛନ୍, ବାଟେ ସମସ୍ତଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛି। ଦେଖୁଛନ୍ ପାଣି କେତେ କେତେ ଆସୁଛେ, ଆମ ରାସ୍ତା ଆମର ଡ୍ରେସ୍ ପଟା ସବୁ ଓଦା ହେଇଯାଉଛେ, କାଦୁ କାଦୁ ହେଇଯାଉଛେ ସବୁ ଜିନିଷ। ତାଦ୍ୱାରା ଆଜ୍ଞା ଆମେ ଯାଇନି ପାରବାର, ଆସିନି ପାରବାର, ଏନ୍ତା ଟାଇମ୍ରେ ଆମେ ପଢ଼ି ଯାଉଛେ। ମୋର ଗୋଟେ ଷ୍ଟୁଡେଣ୍ଟ ବୋଲିକରି ନେଇଛି, ଯାହାର କିଛି ଇମ୍ପୋର୍ଟାନ୍ସ କାମ ପଡ଼ିଲେ ବି ମେଡ଼ିକାଲ ଅଛେ ଜାମଗାଁରେ, ସବୁ କିଛି ଅଛେ, ସ୍କୁଲ କଲେଜ ସବୁ କିଛି ଅଛି। ଆଜ୍ଞା ଯଦି ପାଣି ବର୍ଷା ହେଇଗଲା ଆଜ୍ଞା କିଏ କେନ୍ସି ଜାଗା ଆମେ ଯାଇନି ପାରବା, ହେଲା ତ ଯେନ୍ ବାଟେ ଯିଏ ଯେମିତିକି ଯାଉ ମରି ଯାଉ ହଜି ଯାଉ ଯାହା ବି କରୁ, ସବୁଆଡ଼େ ଆଜ୍ଞା କରିସାରିଲେନ, ହେଲା କେହି ନାଇଁ ଶୁଣବା। ଜାମଗା ପଞ୍ଚାୟତରୁ ବୁଢ଼ିସିଂ ଢୋଲକୁ ସଂଯୋଗ କରୁଥିବା 3 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ମରାମତି ପାଇଁ ବାରମ୍ବାର ଦାବି ହେଉଛି, ହେଲେ ସମସ୍ୟା ସମାଧାନ ହେଉନଥିବାରୁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଏନେଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଜାଣିବା ପରେ ରାସ୍ତା ନିର୍ମାଣ ପାଇଁ ପୁଇଁତଳା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଗୋଟେ ମୋର ମେନ୍ ଅନୁରୋଧ, ଆର ଅନ୍ୟ କଥା କିଛି ନାହିଁ ଆଜ୍ଞା। ଆମେ ଚାଲି ନାଇଁ ପାର୍ବାର୍, ପୁରା ଏତେ ଏତେ କାଦରେ ଭାସୁଛେ, ଯେତେ କାଦ ଭାସୁଛେ ଯେ ସେଇଟା କହିଲେ ଗାଈ ଗୋରୁ ଛେଲ ମେଢ଼ି ବି ଯାଇନି ପାର୍ବାର୍, ମନୁଷ୍ୟ ତ ଯିବା ଦୂରର କଥା। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣୁଛି ବର୍ତ୍ତମାନ ଯେ ଏମିତି ଅସୁବିଧା ଅଛି ସେ ଗାଁରେ, ସେ ସାତଖଣ୍ଡ ଗାଁର ଲୋକ ଡିପେଣ୍ଡ କରୁଛନ୍ତି, ତେଣୁ ସେଇଟା ମୁଁ ନିଶ୍ଚିତ ଭାବେ କନ୍ସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣାଇବୁ ଏବଂ ତାକୁ କେମିତି ଅତି ଶୀଘ୍ର ମରାମତି ହୋଇପାରିବ ତାର ଉପରେ ଆମେ ପଦକ୍ଷେପ ନେବୁ। ପିଢ଼ି ପରେ ପିଢ଼ି ଚାଲିଗଲାଣି, ହେଲେ ଜାମଗା ରାସ୍ତାର ଅବସ୍ଥା ସୁଧୁରୁନି, ତେଣୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି। ଚାଲିଛି ଦକ୍ଷତାର ମହାକୁମ୍ଭ, ବିଶ୍ୱର ହଜାରରୁ ଅଧିକ ପ୍ରତିଯୋଗୀ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ। ୱାର୍ଲ୍ଡ ସ୍କିଲ୍ କମ୍ପିଟିସନରେ କିଏ ଜିତିବ, କିଏ ହାରିବ, କେଉଁ ଦେଶ କେତେ ମେଡାଲ ପାଇବ, ବିଶ୍ୱ ଦକ୍ଷତା ପ୍ରତିଯୋଗିତା ଛାତ୍ରଛାତ୍ରୀ ଏବଂ ଯୁବ ଗୋଷ୍ଠୀଙ୍କ ମଧ୍ୟରେ ନିଜ ଦକ୍ଷତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବାର ଏକ ସୁଯୋଗ ସୃଷ୍ଟି କରିଛି। ଜର୍ମାନର ଷ୍ଟୁଟଗାର୍ଟରୁ ନନ୍ଦିଘୋଷ ଟିଭି।